ଆସିବା ପରବର୍ତ୍ତୀ ଖବରକୁ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ବେଣାଗାଡ଼ିଆ ପଞ୍ଚାୟତ ପଥରଦ୍ୱର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ଆଲୋକ ବିଶ୍ୱାଳ ବ୍ୟବହାର ପ୍ରଲୋଭନ ଦେଖାଇ ସେହି ଗ୍ରାମର ଯୁବତୀଙ୍କୁ ଗତ ମାର୍ଚ୍ଚ ଅଣତିରିଶ ତାରିଖରେ ଗ୍ରାମରୁ ଅପହରଣ କରି ଅନ୍ୟତ୍ର ଚାଲିଯାଇଥିଲେ ଗତ ଛଅ ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଆଲୋକ ଗ୍ରାମକୁ ଯିବା କହି ଯୁବତୀଙ୍କୁ ସାଙ୍ଗରେ ଧରି ଗ୍ରାମରେ ପହଞ୍ଚିଥିଲା ମାତ୍ର ଆଲୋକ ଘରକୁ ନଯାଇ ସମ୍ପୃକ୍ତ ଯୁବତୀଙ୍କୁ ଗ୍ରାମରେ ଛାଡ଼ିଦେଇ ଅନ୍ୟତ୍ର ଚାଲିଯାଇଥିଲେ ଉକ୍ତ ଯୁବତୀ ଜଣକ ବାପଘରକୁ ନ ଯାଇ ମଙ୍ଗଳବାର ସନ୍ଧ୍ୟାରୁ ପ୍ରେମିକ ଆଲୋକର ବାସଗୃହରେ ଧାରଣାରେ ବସି ରହିଥିବା ନେଇ ସେହି ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି ଏଣେ ଯୁବତୀ ଜଣକ ମାଆ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ କରାଯାଇ ନ ଥିବା ଜଣାପଡ଼ିଛି